ୱେଲକମ୍ ଟୁ ପୁଷ୍ପାଞ୍ଜଳି ଧୁରୁଆ ବ୍ଲଗ୍ସ। ଦେଖୁନ୍ ପଛେ ପଛେ ମୋର ବହେନ ଆସୁଛେ, ତ ଏଛେନ୍ ଆମେ ଯାଉଛୁଁ କାଁ ଯାଉଛୁଁ, ଆମେ ତ ଆପଣମାନେ ଜାଣିଛନ୍ ସବୁ ବ୍ଲଗ୍ରେ ଆମେ ଯାଉଥିସୁଁ ଜଙ୍ଗଲକେ, ଆମେ ଏଛେନ୍ ବି ଯାଉଛୁଁ ଜଙ୍ଗଲକେ। ତ ଆମେ ଜଙ୍ଗଲକେ କାଁ କରି ଯାଉଛୁଁ ସେ ଜାଗାକେ ପହଞ୍ଚିଲା ପରେ ବତାବି। ଜଙ୍ଗଲ ବେଲେ ଇଟା ଆମର୍ ଗାଁ ଲାଗିକରି ଅଛି, ଘର ପାଖେ ବେଲେ ଚଲେ, ହେଥିଲାଗି ଏଖେନ୍ ଇଟା ଟାଇମ୍ ହେଲାନ ସନ୍ଧ୍ୟା ବେଲ 5:30 ଉପରେ ହେଲାନ, ଫିର୍ ବି ଆମେ ଆସିଛୁଁ ଯେହେତୁ ଘର ପାଖେ ଅଛି। ଆଉ କାଁ କରି ଯାଉଛୁ ସେ ଜାଗାକେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କୁ ବତାଉଛେ। ଆକ୍ଚୁଆଲି ଆମେ ଆସିଥିଲୁ, ଏଇଟା ଦେଖୁନ୍ ପଛାଡ଼େ ଜଙ୍ଗଲ ଅଛି, ଟିକେ ଟିକେ ଜଙ୍ଗଲ ଅଛି କହ ବୋଲେ ଇନ କୁଇଲର ଶାଗ ଆପଣମାନେ ଜାଣିଛନ୍ ଖରା ମାସେ ହେସି, ଏଇଟା ଆକ୍ଚୁଆଲି ଘରମାନଙ୍କେ ହେସି, ଯେହେତୁ ଆମର ଘରେ ନିନା ଜଙ୍ଗଲ ଦିଆ ଅଛେ ତ ଆମେ ହେଟା ଶାଗ ନେବା ଲାଗି ଆସିଥିଲୁ, ବାକି ଟୁଲିକି ନେଇଯାଇଛନ୍ ଶାଗ ନେଇ ପାରିଲୁ ଆମେ। ତ ଆଉ ଗୋଟେ ପ୍ରକାର ଶାଗ ମିଲ୍ସି ଭାଦେଲ ଶାଗ, ଆପଣମାନେ ଦେଖିଛନ୍ ଆଗରୁ ମୋର ଚ୍ୟାନେଲରେ, ସେଟା ଟୁଲମା ବୋଲୁଛି ଅଛନ୍ ମୋର ବହେନ, ଶାଗ ତ ନେଇ ପାଇଲୁ କେନେ ବାହାରବା ଯୋଡ଼େ କେତେ ତ ବାହାରିବା ଆଉ କିଏ ଗୋଟେ ଏତେ ମେହନତ କରିବା କହ ତ। ସବୁ ତ ବୁଢ଼ ହେଇଯାଇଛେ ନି ନା, ଟିକେ ଟିକେ ବାହାରବା, ଅଛି ଅଛି କୁହେଣ୍ଡି ଅଛି ଟିକେ ଟିକେ, ହଁ ଟୁଲୁ ବହୁ ମୂଲ୍ୟ ହପେଇଛେ ଇସ୍ମେ ଭର୍ତ୍ତି କରୁ ଓ ବୋଲେ ସକାଳୁ ଯୋଡ଼ି ଯେ ଆଣିଥିଲ ତୁ ମିଶେଇବ ଟୁଲ ଟୁଲ ଜଙ୍ଗଲ ନେ ଦେଖୁନ୍, ଗୋଟେ ତାର ନାଁ ତ ମୁଁ ଜାଣିନି, ବାକି ଏଇଟା ଗୋଟେ ଫୁଲ ଦେଖୁନ୍, ଏଇଟା ମହୁଲ ଗଛ ଥିସି ପ୍ରାୟ, ଏନ୍ତା ଗଛ ଦେଖିଥିବେ ବି ଆପଣମାନେ, ଗଛ ଉପରେ ଯେନ୍ ଗଛ ଥିସି ସେ ତାର ଫୁଲ, ଏଇଟା କେତେ ସୁନ୍ଦର ଲାଗୁଛି ନା। ଏତକି ମୁଠେ ମୁଠେ ବି ଟିକେ ଏତକି ଯୁଡ଼େ ଶାଗ ତୋଳିଲୁ, ଅନ୍ଧାର ହେଇଗଲାନ, ଅନ୍ଧାର ତ ବେଶୀ ନୁହେଁ ଫିର୍ ବି ଆଗୁମା ସରିଗଲା ଆମ ଶାଗ ତୁଲା। ଆଗରୁ ସକାଳୁ ଯୁଡ଼େ ଶାଗ ଆଣିଥିଲେ ଜଙ୍ଗଲ ଯାଇଥିଲେ ବୋଲେ ଏଖେ ନା ଯୁଡ଼େ ଶାଗ ନେଉଛୁ, ଏତେ ମିଶେଇଦେମୁ ସରିଗଲା କାମ। ୱା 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 ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍, ପ୍ୟାରା ପ୍ୟାରା ବଗ ମାନେ ଯାଉଛନ୍ ଉଡ଼ି ଉଡ଼ି, 2, 4, 6, 8, 10 ଦଶଟା ଅଛନ୍, ଦଶଟା ବଗ ତ ଏଇଟା ଦେଖୁନ୍ ସର୍ଗି ଗଛ। ଏ ସର୍ଗି ତ ଉଣାସନ୍ ଆପଣମାନେ ଜାଣିଛନ୍, ବିକ୍ସନ୍ ତାର ତେଲ ବନାସନ୍, ଘି ବି ବନ୍ସି ଠାନୁ ଦେଖୁନ୍ କିନ୍ତା ହେଇଛେ, ସର୍ଗି ମାନେ ସବୁ ପାଚିଲାନ। ଏ ସର୍ଗି ଯେତେବେଲେ ପଡ଼୍ସି ଆମେ ବି ଉଣାମୁ, ଆଉ ଭିଡ଼ିଓ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ହେତ୍କି ଟୁଲିଥା ତ ଆଜି ଭିଡ଼ିଓରେ ଏତ୍କି ନ, ଥ୍ୟାଙ୍କସ୍ ଫର୍ ୱାଚିଂ, ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ। ତ ଫିର୍ ବି ଟା ମୁଁ ଏନ୍ତା ଗୋଟେ ନୂଆ ବ୍ଲଗ୍ରେ ହେତେବେଲେ ତ ଖେଳଟା, ବାଏ।